अरे पुटी तुंडा जाउछी हम मौसा तुके भोग लगी तो जगह पाखरे मौसा एथिरे कौन पखाल शाग बजा प्रभुंग पाखे पखाड़ शाग भजा लगे ना प्रभुंग पाखे 56 भोग लगे आइले पखाड़ शाग भजा दे ମୁଁ ତ ଗରିବ ଛୋଟ ବୁଢ଼ାଟିଏ ମୁଁ ତ ଜଗା ପାଖକୁ ଯାଇକି ଆଉ ଭୋଗ ଲଗେଇ ପାରିବିନି ମୁଁ ଏତେ ସ୍ନେହରେ ବନେଇଥିଲି ସେ କଣ ସତରେ ଖାଇବନି ଦେଖିବା କେମିତି ଖାଇବନି ଯଦି ନ ଖାଇବ ମୁଁ ତାହେଲେ ଖାଇବିନି ମଉସା ମତେ କିଛି ଖାଇବାକୁ ଦେବେ ମୁଁ 2 ଦିନ ହେଲେ କିଛି ଖାଇବାକୁ ନାହିଁ ପାଇଁ ରଖିଥିବା ଖାଦ୍ୟକୁ ପିଲାଟାକୁ ଦାନ କରିଦେବି ଜଗା ରାଗିବନି ତ ଜଗା ରାଗିଲେ ରାଗିବ मौसा पानी आनिबे जगतरे पाइबुनी एमिति ठाकुरटिए भगत